ଦେଖନ୍ତୁ ତନ୍ତ୍ର ପାଠର ଯୋଉ ସର୍ଟ କର୍ମ ରହିଛି ତା ଭିତରେ ମୁଁ ଆପଣଙ୍କୁ କହିଲି ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ମୋହିନୀ। ଏଇ ଶେଷ ବିଦ୍ୟାଟି ହଉଛି ଆମର ମାରଣ ବିଦ୍ୟା ବା ମାରଣ ପ୍ରୟୋଗ। ଏଇ ଯୋଉ ପ୍ରୟୋଗଟି ମାନେ ସର୍ଟ କର୍ମର ଇଏ ହଉଛି ସବୁଠାରୁ ଶେଷ କର୍ମ ଏବଂ ଅତି ଭୟଙ୍କର ଏବଂ କୁତ୍ସିତ କର୍ମ ବୋଲି କହିଲେ କିଛି ଭୁଲ ହେବ ନାହିଁ। ମାରଣର ଶବ୍ଦ ଅର୍ଥ ହଉଛି କାହାକୁ ଗୋଟେ ମାରିଦବା। ମାରିଦବାର ଜୀବନରୁ ମାରିଦବା ନୁହେଁ, ମାନେ ବଞ୍ଚି ଥାଉ ଥାଉ ତାକୁ ମାରିଦବା। ଗୋଟେ ଭାବନ୍ତୁ, ଗୋଟେ ବ୍ୟକ୍ତି ତା ପାଖରେ ସବୁ କିଛି ଥିଲା, ସେ ଗୁଣବାନ, ରୂପବାନ, ବିଦ୍ୟା ଅଛି ତା ପାଖରେ, ଭଲ ବିଦ୍ୟା ଅଛି, ଭଲ ଅର୍ଥ ଅଛି, ସମାଜରେ ଭଲ ମାନ ସମ୍ମାନ ଅଛି, ସବୁ କିଛି ଅଛି। କିନ୍ତୁ ହଠାତ୍ ଦେଖିବେ କିଛି ଦିନ ପରେ ଲକ୍ଷ୍ୟ କରିବେ ଆପଣ ତା ପାଖରେ କିଛି ବି ନଥିବ। ଆଉ ଧୀରେ ଧୀରେ ସିଏ କଣ ହବ ନା ପାତାଳଗାମୀ ହବ, ମାନେ ବଞ୍ଚି ଥାଇକି ବି ସେ ମରିଗଲା ଭଳି ନିଜକୁ ଅନୁଭବ ହବ ଏବଂ ଅନ୍ୟମାନେ ବି ତାକୁ ଦେଖିବେ ଯେ ଇଏ ବଞ୍ଚିଛି କିନ୍ତୁ ଇଏ ମରିଯାଇଛି। ପ୍ରାୟତଃ ଏଇ ସବୁ କେସରେ ଏଇ ମାରଣ ବିଦ୍ୟାକୁ ହିଁ ପ୍ରୟୋଗ କରାଯାଏ। ତେବେ ଏ ବିଦ୍ୟା ବି ମାନେ ସ୍ଥାନ କାଳ ଅନୁଯାୟୀ ଏ ବିଦ୍ୟାକୁ ପ୍ରୟୋଗ କରିବା ବି ଭଲ, କିନ୍ତୁ ନିଜ ସ୍ୱାର୍ଥରେ ଯଦି ଆପଣ ଅନ୍ୟକୁ ମାରିବା ପାଇଁ ଆପଣ ଏ ବିଦ୍ୟାକୁ ପ୍ରୟୋଗ କରୁଛନ୍ତି ବା ନିଜକୁ ଅନ୍ୟ ସାମ୍ନାବାଲାକୁ ହରାଇବା ପାଇଁ ବା ସାମ୍ନାବାଲାର କ୍ଷତି ପାଇଁ ଆପଣ ଯଦି ଏ ବିଦ୍ୟାକୁ ପ୍ରୟୋଗ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ତାହେଲେ ଏ ବିଦ୍ୟାଟି ଆପଣଙ୍କ ଉପରକୁ ଲେଉଟିବାର 100ରୁ 80% ଚାନ୍ସ ଅଛି। ତା ଉପରେ ଏ ବିଦ୍ୟାର ପ୍ରଭାବ ପଡ଼ିବା ବା ବିଦ୍ୟାଟି ଲାଗିବାର 100ରୁ 50% ଚାନ୍ସ ଅଛି। ମାନେ ଏଥିରେ ଆପଣଙ୍କ ଉପରେ ରିସ୍କ ଅଧିକ, ସାମ୍ନାବାଲା ଉପରେ ଯାହା ଉପରେ ଆପଣ ଏ ମାରଣ ବିଦ୍ୟାକୁ ପ୍ରୟୋଗ କରୁଛନ୍ତି ତା ଉପରେ ରିସ୍କ କମ୍। ଏ ବିଦ୍ୟାର ଯଦି ଗୋଟେ ବି କ୍ରିୟା ଏପଟ ସେପଟ ହୁଏ ବା ଭୁଲ ଭାଲ ହୁଏ, ତାହେଲେ ଏ ବିଦ୍ୟାର ପରିଣାମ ତାନ୍ତ୍ରିକ ଉପରକୁ ବା ତାନ୍ତ୍ରିକ ଦ୍ୱାରା କରୁଥିବା ଲୋକ ଉପରକୁ ମଧ୍ୟ ଲେଉଟି ପାରେ। ତେଣୁକରି ଏ ବିଦ୍ୟା କରିବା ଆଗରୁ ଏ ବିଦ୍ୟା ନ କରିବା ହିଁ ଭଲ। ଯଦି ଆବଶ୍ୟକ ପଡୁଛି ତା ସହିତ ଆପୋଷ ବୁଝାମଣା କରନ୍ତୁ ବା କିଛି କମ୍ପ୍ରମାଇଜ କରିଦିଅନ୍ତୁ, କିନ୍ତୁ ଆପଣ ଏ ବିଦ୍ୟା କରନ୍ତୁ ନାହିଁ। ଯଦି କରୁଛନ୍ତି ନିଶ୍ଚିନ୍ତ ଭାବରେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଯେ ଜ୍ଞାନୀ ଗୁଣୀ ଥିବ, ଯେ ଅନୁଭବୀ ଥିବ, ସେଇଭଳି ଗୋଟେ ସାଧକ ବା ତାନ୍ତ୍ରିକ ସହିତ କଥାବାର୍ତ୍ତା ହୁଅନ୍ତୁ। ତାକୁ ନିଜର ସମସ୍ୟା ଏବଂ କଣ ଆପଣ ଚାହୁଁଛନ୍ତି ତା ସହିତ ଭଲ ଭାବରେ ଆଲୋଚନା କରନ୍ତୁ। ତାପରେ ଯାଇକି ଆପଣ ନିଶ୍ଚିନ୍ତ କରନ୍ତୁ ଯେ ମୁଁ ସାମ୍ନାବାଲା ବ୍ୟକ୍ତି ଉପରେ ମାରଣ ବିଦ୍ୟାକୁ ପ୍ରୟୋଗ କରିବି। ରହିଲି।